ସାଙ୍ଗମାନେ ଆଜି ମୁଁ ଏମିତି ଜାଗାରେ ଆସିଛି ହାଏ ସାଙ୍ଗମାନେ। ଏହି ଚୁଆଁ ବହୁତ ପୁରୁଣା। ଆମ ସୃଷ୍ଟିରୁ ଏହି ଚୁଆଁ ଏ ସ୍ଥାନରେ ଅଛି। ଆମ ଅଜା ଭାଇ ଭଉଣୀ ସମସ୍ତେ ଆସିକି ଏହି ପାଣି ପିଇକି ତାଙ୍କର ଭୋକ ଶୋଷ ମେଣ୍ଟାଉଛନ୍ତି। ତେଣୁ ଏହି ସ୍ଥାନକୁ ସମସ୍ତେ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଉପରେ ଅଛି, ଚାରିଆଡ଼େ ଜଙ୍ଗଲ। ଆମେ ଭଲ କ୍ୟାମେରା ତ ପାଇପାରୁନି, ଆଉ ଏମିତି ବି ଡ୍ରୋନ୍ ବି ନାହିଁ ଆମ ପାଖରେ, କି ଆଉଟ୍ କଣ୍ଟ୍ରି ଯାଇକି ସୁଟ୍ କରିପାରିବୁ ନାହିଁ, ବ୍ଲଗିଂ କରିପାରିବୁ ନାହିଁ। ଆମ ନିଜ ଗାଁରେ ଯେଉଁ ସୃଷ୍ଟି ହେଇଛି ସେଇଟା ହିଁ ବ୍ଲଗିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁ। ଏହା କି ଫଳ ଆମେ ଜାଣିପାରୁନୁ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି, ତାହାର ଦୃଶ୍ୟ